କରିବ ବାତ୍ୟା ଦାନା। ଯୁଦ୍ଧକାଳୀନ ସ୍ଥିତିରେ ଲୋକଙ୍କୁ ସ୍ଥାନାନ୍ତରିତ କରୁଛି ପ୍ରଶାସନ। ବୈଠକ ଡାକି ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ମନ୍ତ୍ରୀ ଓ ସଚିବଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଦିଆଗଲା ଦାୟିତ୍ୱ। 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କଲେ ରାଜ୍ୟ ସରକାର। ଗର୍ଭବତୀ ଓ ଶିଶୁଙ୍କୁ ସ୍ଥାନାନ୍ତର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବାତ୍ୟା ମୁକାବିଲା ଲାଗି ମନ୍ତ୍ରୀ ଓ ସଚିବମାନଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଶେଷ ଆକଳନ ସୁଦ୍ଧା ପୂର୍ବ ପ୍ରସ୍ତୁତି ହୋଇଛି। ରାଜସ୍ୱ ବିଭାଗ ସମେତ କୃଷି, ଶକ୍ତି, ଯୋଗାଣ, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରିଲିଫ କେନ୍ଦ୍ରରେ ସବୁ ସୁବିଧା ଯୋଗାଇ ଦିଆଯିବ। ତେଣୁ ଯେଉଁ ଜାଗାରେ ବାତ୍ୟା ପ୍ରଭାବ ରହିବ ସେ ସବୁ ସ୍ଥାନରେ ଲୋକ ଘର ଛାଡ଼ି ରିଲିଫ କେନ୍ଦ୍ରକୁ ଆସିବାକୁ ଅପିଲ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ। ତେଣୁ ରାଜସ୍ୱ ବିଭାଗର କେବଳ କଣ୍ଟ୍ରୋଲ ରୁମ୍ ରହିବ ନୁହଁ, ବିପର୍ଯ୍ୟୟ ପରିଚାଳନା ବିଭାଗର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସାଙ୍ଗରେ ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। 10 ଲକ୍ଷ ଲୋକଙ୍କୁ ରିଲିଫ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ଯେଉଁ ଯେଉଁ ଜାଗାରେ ପୂର୍ବ ଅନୁମାନ ବର୍ଷା ଏବଂ ବାତ୍ୟା ପହଞ୍ଚିବାର ଅଛି ଏବଂ ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ସୂଚିତ କରିଛନ୍ତି ସେଥିର ଗାଁବାସୀମାନେ ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ସୂର୍ଯ୍ୟାସ୍ତ ପୂର୍ବରୁ ପଳାଇ ଆସନ୍ତୁ। ସେହିପରି ବାତ୍ୟା ମୁକାବିଲା ପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ମେଡିସିନ୍ ଓ ମେକାନିଜମ୍ ପ୍ରସ୍ତୁତ ସହ 8,747 ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ବିଭିନ୍ନ ପିଏଚ୍ସି ଓ ସିଏଚ୍ସିକୁ ସ୍ଥାନାନ୍ତରିତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ବାତ୍ୟା ପାଇଁ ତ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା, ତାର ପ୍ରସ୍ତୁତି ବୈଠକ ମଧ୍ୟ ଚାଲୁଅଛି ଏବଂ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଯାହା ପାଖରେ ଅଛି ସିଡ୍ୟୁଲ୍, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ପରିଚାଳନା ସବୁ ଉପରେ ନିଜେ ତାର ପ୍ରସ୍ତୁତି ବୈଠକ ନେବେ। ତ ନିଶ୍ଚିତ ଭାବରେ ଆମେ ଆଗାମୀ ସମ୍ଭାବ୍ୟ ବାତ୍ୟା ପାଇଁ ସ୍ୱାସ୍ଥ୍ୟ ବିଭାଗଠୁ ନେଇକରି ଅନ୍ୟାନ୍ୟ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଆମେ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବାତ୍ୟା ମୁକାବିଲା ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ ରବି ନାୟକ। କ୍ୟାପ୍ ମାଧ୍ୟମରେ ପାଣି ଓ ପାଣି ବୋତଲ ବ୍ୟବସ୍ଥା କରାଯାଇଛି। ଯେଉଁ ଅଞ୍ଚଳରେ ପାଣିରେ ଅଧିକ ସମସ୍ୟା ହେବ ସେଠାରେ ଟ୍ୟାଙ୍କରରେ ପାଣି ପହଞ୍ଚାଯିବ, ଆଉ ଯେଉଁଠି ଟ୍ୟାଙ୍କର ଯିବନି ସେଠି ପାଣି ପାଉଚ୍ ପ୍ରସ୍ତୁତ କରି ତୁରନ୍ତ ପହଞ୍ଚାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଘଣ୍ଟାରେ 16,000 ପାଣି ପାଉଚ୍ ପ୍ରସ୍ତୁତ କରିପାରୁଥିବା ମେସିନ୍ ରଖାଯାଇଛି। ଏହା ବାଦ୍ ମାଟି ରାସ୍ତାରେ ଘାଇ ସୃଷ୍ଟି ହେଲେ ବାଲି ବସ୍ତା ଦ୍ୱାରା ତୁରନ୍ତ ଘାଇ ମରାମତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆର୍ଡବ୍ଲ୍ୟୁଏସ୍ଏସ୍ ଅଛି, ଆର୍ଡବ୍ଲ୍ୟୁଏସ୍ଏସ୍ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଛି। କ୍ୟାମ୍ପ ମାଧ୍ୟମରେ ଆମେ ପାଣି ବ୍ୟବସ୍ଥା କରିଛୁ, ପାଣି ବୋତଲର ବ୍ୟବସ୍ଥା କରିଛୁ। ଗୋଟେ ଅଞ୍ଚଳରେ ଅଧିକ ପାଣିର ସମସ୍ୟା ହେଲା, ଆମେ ପାଣି ପାଉଚ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆମେ ସେମାନଙ୍କ ପାଖକୁ ପହଞ୍ଚାଇଦେବୁ, ଟ୍ୟାଙ୍କର ମାଧ୍ୟମରେ ପହଞ୍ଚାଇଦେବୁ। ଆମେ କିଛି ମେନ୍ ପାୱାର ରଖିଛୁ ଯେ ତୁରନ୍ତ କେମିତି ରେଷ୍ଟୋରେସନ୍ ହୋଇପାରିବ। ଏହାରି ଭିତରେ ଆମେ ଆଉ ଗୋଟେ ପ୍ରକ୍ରିୟା କରିଛୁ, ଯଦି କେଉଁଠି ଘାଇ ହୋଇଗଲା ସେଇ ଜାଗାରେ ଆମେ ବାଲି ବସ୍ତା ସହିତ ଆମେ ଘାଇକୁ ସମ୍ପୂର୍ଣ୍ଣ କରିବୁ। ସେହିପରି ବାତ୍ୟା ସମୟରେ ଆବଶ୍ୟକ ପଡ଼ିଲେ କିଛି ବସ୍ ସେବା ବନ୍ଦ କରାଯାଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ବିଶେଷ କରି ବାତ୍ୟା ପରେ ରାସ୍ତାଘାଟ ପ୍ରଭାବିତ ହେଲେ ବସ୍ ସେବା ବ୍ୟାହତ ହୋଇପାରେ, ତେଣୁ କେମିତି ତୁରନ୍ତ ସେସବୁ କ୍ଲିୟର କରି ଯାତାୟତ ସେବା ଯୋଗାଇ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି ବିଭାଗ ପକ୍ଷରୁ କରାଯାଇଛି। ଆପଣ ଦେଖିବେ ବାତ୍ୟା ପରେ ଯେଉଁ କାମ ଆବଶ୍ୟକ, ବାତ୍ୟା ପରେ ପରିବହନର ଆବଶ୍ୟକ, ଯେମିତି ସବୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, ଗଛପତ୍ର ରାସ୍ତା ସଫା କରାଯିବ ଏବଂ ତାକୁ ଧରିକିରି କ୍ରେନ୍ର, ତାକୁ ଧରିକିରି ଯାହା ଯାହା ଆବଶ୍ୟକ ଗାଡ଼ି ବସ୍ ସବୁ, ଏ ସମ୍ପୂର୍ଣ୍ଣ କଥା ପରିବହନ ବିଭାଗର ପୁରା ସଚେତନ ଅଛି।
ସେହିପରି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଖାଦ୍ୟ ଓ ଚିକିତ୍ସା ପାଇଁ ଆବଶ୍ୟକ ହେଲେ 1962 ନମ୍ବରକୁ ଫୋନ୍ କରିବାକୁ କୁହାଯାଇଛି। ବାତ୍ୟା ପାଇଁ ଆଗୁଆ ବୁଲା ପଶୁପକ୍ଷୀଙ୍କୁ ଉଚ୍ଚ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ବିଭିନ୍ନ ଜାଗାରେ ବୁଲୁଥିବା ଆମର ବୁଲା ପଶୁମାନଙ୍କର ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ଜାଗାକୁ ଉଚ୍ଚ ଜାଗାକୁ ଆଣିବା ସହିତ ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ଯଦି କୌଣସି ପଶୁ କେଉଁଠି ଆହତ ଆପଣ ଦେଖିଲେ ବା ଅସୁବିଧାରେ ଅଛି ଆପଣମାନେ ପରିଲକ୍ଷିତ କଲେ ତୁରନ୍ତ ଆମର ବିଭାଗ ସହିତ 1962କୁ ଯୋଗାଯୋଗ କରନ୍ତୁ। ବାତ୍ୟା ମୁକାବିଲା ଲାଗି 24 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 218 ଅଗ୍ନିଶମ ଟିମ୍ ମୁତୟନ ହୋଇଥିବା ବେଳେ 5,500ରୁ ଅଧିକ ରିଲିଫ୍ ସେଣ୍ଟର ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ରବି ନାରାୟଣଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।